ବଲାଙ୍ଗୀର ଜିଲ୍ଲା ସିନ୍ଦିକଲା ଥାନା ତଥା ଭବାନୀପାଟଣା ଖଡ଼ିଆର ମୁଖ୍ୟ ରାସ୍ତା ସୁଣ୍ଡିମୁଣ୍ଡା ନିକଟରେ ସୋମବାର ସନ୍ଧ୍ୟାରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ ଜଣେଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ସିନ୍ଦିକଲା ଥାନା ଭୁର୍ସାଗୁଡ଼ା ଗାଁର ଓ ଗୁରୁତର ନୂଆପଡ଼ା ଜିଲ୍ଲାର ଖଡ଼ିଆର ଥାନା ବକାପୁର ଗାଁର ବୋଲି ସୂଚନା ମିଳୁଛି। ଘଟଣାସ୍ଥଳରେ ସିନ୍ଦିକଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଘଟିଥିବା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇଛନ୍ତି ବୋଲି ଜଣାପଡ଼ିଛି।